ମାନେ, ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ପ୍ରଥମ ଭିଡ଼ିଓରେ ବହୁତ ଭଲ ପାଇବା, ସ୍ନେହ, ମମତା ଦେଇଛନ୍ତି। ଏ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଭଲ ଲାଗିବ ବୋଲି ଭାବୁଛି। ତ ପୁଣି ଗୋଟେ ମୁଁ ଆଜି ଗପ ନେଇକି ଆପଣମାନଙ୍କ ପାଖକୁ ଆସିଛି। ଗପଟି ହେଲା ଯେ ଜଣେ ଡଙ୍ଗାର ମାଲିକ, ତାଙ୍କ ଡଙ୍ଗାଟି ବହୁତ ପୁରୁଣା ହେଇଯାଇଥିଲା। ସିଏ ସେ ଡଙ୍ଗାଟିକୁ ସଜେଇବା ପାଇଁ ଚାହିଁଲେ। ତ ସେ ଯାଇକି ଜଣେ ପେଣ୍ଟରଙ୍କୁ କହିଲେ ପେଣ୍ଟିଂ କରିବା ପାଇଁ। ପେଣ୍ଟର ଜଣକ ଆସି ଡଙ୍ଗାଟିକୁ ପେଣ୍ଟିଂ କରୁଥିବା ସମୟରେ ଦେଖିଲେ ସେ ଡଙ୍ଗାରେ ଗୋଟେ ଛୋଟ କଣା ଅଛି। ତ ସେ ପେଣ୍ଟର ଜଣକ ସେ କଣାଟିକୁ ପ୍ରଥମେ ମରାମତି କରି ତାପରେ ପେଣ୍ଟିଂ କାମ କରି ତାଙ୍କ ଘରକୁ ଚାଲିଗଲେ। ତା ପରଦିନ ଡଙ୍ଗାର ମାଲିକ ଯାଇକି ସେ ପେଣ୍ଟରଙ୍କ ଘରେ ପହଞ୍ଚିଲେ ଆଉ ପେଣ୍ଟରଙ୍କୁ ଗୋଟିଏ ଚେକ୍ ଦେଲେ। ତ ପେଣ୍ଟର ଜଣକ ଯେତେବେଳେ ସେ ଚେକ୍ଟିକୁ ଦେଖିଲେ, ସେ କହିଲେ, "ସାର୍, ମୋର ତ ଏତେ ଟଙ୍କା ପାଇବାର ନଥିଲା। ଆପଣ କ'ଣ ପାଇଁ ମୋତେ ଏତେ ଟଙ୍କାର ଚେକ୍ ଦେଉଛନ୍ତି?" ତ ଡଙ୍ଗାର ମାଲିକ ଜଣକ କହିଲେ, "ବନ୍ଧୁ, ତୁମେ ମୋତେ କି ସାହାଯ୍ୟ କରିଛ, ତାହା କେବେ ତୁମେ ବୁଝିପାରିବନି। ତୁମେ ଯେତେବେଳେ ପେଣ୍ଟିଂ କାମ କରି ଘରକୁ ଫେରି ଆସିଲ, ତାପରେ ମୁଁ ବାହାରକୁ ଯାଇ ଦେଖେ ମୋ ଡଙ୍ଗା ନାହିଁ। ତ ପାଖ ପଡ଼ୋଶୀ କହିଲେ ଯେ ଆପଣଙ୍କ ଡଙ୍ଗା ଆପଣଙ୍କ ପୁଅ ନେଇ ନଈକୁ ଚାଲିଯାଇଛି। ତ ମୁଁ ଯେତେବେଳେ ମାନେ ଜାଣିଗଲି ଯେ ଭରା ନଈକୁ ମୋ ପୁଅ ଡଙ୍ଗା ନେଇ ଚାଲିଯାଇଛି, ତ ମୁଁ ମନେ ମନେ ବହୁତ ମାନେ ଚିତ୍କାର କରିବାକୁ ଲାଗିଲି, ଭଗବାନଙ୍କ ପାଖରେ ମୁଣ୍ଡ ପିଟିବାକୁ ଲାଗିଲି ଯେ ପ୍ରଭୁ, ମୋ ପୁଅ ଆଉ କେବେ ବୋଧେ ଫେରିକି ଆଜି ଆସିପାରିବନି। କାରଣ ମୁଁ ଜାଣିଥିଲି ସେ ଡଙ୍ଗାରେ ଗୋଟେ ଛୋଟ କଣା ଥିଲା ଆଉ ଭାବିଥିଲି ତମେ ପେଣ୍ଟିଂ କାମ କରିସାରିବା ପରେ ସେ କଣାଟିର ମରାମତି କରିବି ବୋଲି। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଆଜି କ'ଣ ମୋ ପୁଅ ଆଉ ଫେରିକି ଆସିବ, ମୁଁ କେବେ ବି ଭାବିନଥିଲି। କିନ୍ତୁ କିଛି ସମୟ ପରେ ଦେଖିଲି ମୋ ପୁଅ ଡଙ୍ଗା ନେଇକି ପୁରା ଅକ୍ଷତ ଅବସ୍ଥାରେ ନଈ ଆଡ଼ୁ ଘର ଆଡ଼କୁ ଆସୁଛି। ତ ମୁଁ ଦୌଡ଼ି ଯାଇକରି ଖୁସିରେ ଡଙ୍ଗା ପୁଅକୁ କୁଣ୍ଢେଇ ପକାଇଲି ଆଉ ଡଙ୍ଗାଟିକୁ ଖୋଜିଲି ସେ କଣାଟିକୁ ପାଇବା ପାଇଁକି। କିନ୍ତୁ ସେ ଡଙ୍ଗାର କଣାଟି ମରାମତି ହେଇଯାଇଥିଲା ଆଉ ମୁଁ ସେଇଠି ସ୍ଥିର ନିଶ୍ଚିନ୍ତ ହେଇଗଲି ଯେ ତମେ ହିଁ ସେ ଡଙ୍ଗାଟିର କଣାଟି ମରାମତି କରିଦେଇଛ। କିନ୍ତୁ ବନ୍ଧୁ, ଏତିକି ବୁଝିପାରିଲିନି ଯେ ତମେ ଏସବୁ କାମ କ'ଣ ପାଇଁ କରିଥିଲ?" ତ ପେଣ୍ଟର ଜଣକ କହିଲେ, "ସାର୍, ଯେତେବେଳେ ମୁଁ ଡଙ୍ଗାର ପେଣ୍ଟିଂ କାମ କରୁଥିଲି, ତ ସେ କଣାଟିକୁ ଦେଖି ଭାବିଲି ମୁଁ ଯଦି କଣାଟିର ମରାମତି କରି ପେଣ୍ଟିଂ କାମ କରିଦିଏ, ଏଇ ଏକ୍ସଟ୍ରା କାମ ଟିକକ କରିଦେଲେ କ'ଣ ବା ମୋତେ ଫରକ ପଡ଼ିଯିବ?" ତ ଡଙ୍ଗାର ମାଲିକ ଜଣକ କହିଲେ, "ବନ୍ଧୁ, ତମର ଏଇ ଏକ୍ସଟ୍ରା କାମ ଟିକକ ଆଜି ମୋ ପୁଅର ଜୀବନ ବଞ୍ଚେଇ ଦେଲା। ତମର ଏଇ ଏକ୍ସଟ୍ରା କାମ ପାଇଁ ମୁଁ ଚିରଦିନ ପାଇଁ ତମ ପାଖରେ ଋଣୀ ହେଇକି ରହିବି।" ତ ବନ୍ଧୁମାନେ, ଏ ଗପଟି କହିବାର କାରଣ, ଆମେ କେତେବେଳେ, କେଉଁଠି, କାହା ପାଇଁ, କେଉଁ ସମୟରେ ଟିକେ ଏକ୍ସଟ୍ରା କାମ କରିଦେଉଛେ। ତ ଯଦି ଜୀବନରେ ଆମେ କିଛି ଏକ୍ସଟ୍ରା କାମ କରୁଛେ, ତ ବନ୍ଧୁମାନେ, କୌଣସି କର୍ମ କେବେ ବେକାର ଯାଏ ନାହିଁ। ଆମେ ଯାହା କିଛି କାମ କରୁ, ଭଗବାନ ତା ପାଇଁ କେଉଁଠି ନା କେଉଁଠି କିଛି ଆମକୁ ଫଳ ଦେଇଥାନ୍ତି। ତ ଆମେମାନେ କେତେବେଳେ, କେଉଁଠି ଟିକେ ଏକ୍ସଟ୍ରା ସମୟ ବାହାର କରି କେଉଁ ପିଲାର କେତେବେଳେ କେବେ ଲୁହ ପୋଛି ଦେଇଛେ? କାହାକୁ କେବେ ବିପଦରେ ପ୍ୟାର ଭରା କଥା ପଦେ କହିଛେ? କାହାର ପିଠିକୁ ଟିକେ କେତେବେଳେ ଆଉଁସି ଦେଇଛେ? କାହାର କାମରେ ଟିକେ ଏକ୍ସଟ୍ରା ସମୟ ବାହାର କରି ସାହାଯ୍ୟ କରିଦେଇଛେ? କାହାକୁ ଟିକେ ଏକ୍ସଟ୍ରା ଏନକରେଜ୍ କରିଦେଇଛେ? ଆଉ ଯେଉଁଠି ଜବ୍ କରୁଛେ, ସେଠି କିଛି ଏକ୍ସଟ୍ରା ଦାୟିତ୍ୱ ଆମେ ନେଇଛେ କି? ଆଉ ଯଦି କୌଣସି କମ୍ପାନୀର ବସ୍ ଅଛେ, ଟିକେ ଏକ୍ସଟ୍ରା ସମୟ ବାହାର କରି ଏମ୍ପ୍ଲୟୀମାନଙ୍କର ସୁଖ ଦୁଃଖ ବୁଝିଛେ କି? କଷ୍ଟମରମାନଙ୍କର ସୁଖ ଦୁଃଖ ବୁଝିଛେ କି? ତ ବନ୍ଧୁ, ଯଦି ଆମେ ନିଜେ ଏମ୍ପ୍ଲୟୀ ଅଛେ, ତ କୌଣସି କମ୍ପାନୀର କିଛି ଅଧିକା ଦାୟିତ୍ୱ ଆମେ ନେଇକି କିଛି ଅଧିକା କାମ କରି ଦେଖେଇଛେ କି ବସ୍କୁ? ତ ବନ୍ଧୁମାନେ, ଏ ଦୁନିଆ ଆପଣଙ୍କୁ କେବଳ ଏକ୍ସଟ୍ରା କାମ ପାଇଁ ହିଁ ଦୁନିଆରେ ପରିଚିତ କରାଏ। ଏଇ ଏକ୍ସଟ୍ରା କାମ ପାଇଁ ହିଁ ଆମେ ସଫଳ ବ୍ୟକ୍ତି ଭାବରେ ଜୀବନରେ ପରିଚିତ ହଉ। ତ ଯେବେ ତ ବନ୍ଧୁମାନେ, ଆମେ କ'ଣ ଏମିତି ଏକ୍ସଟ୍ରା କାମ କରୁଛେ ଆମକୁ ସମସ୍ତେ ମନେ ରଖିବେ? ମୁଁ ମୋ ପିଲାକୁ କ'ଣ ଏମିତି ଏକ୍ସଟ୍ରା ଏଜୁକେସନ୍ ଦେଇଛି ଯେ ମୋ ପିଲା ଏକ୍ସଟ୍ରା ଅର୍ଡ଼ିନାରୀ ହେଇକି ବାହାରିବ? ମୋ ବନ୍ଧୁ ବାନ୍ଧବ, ସାଙ୍ଗସାଥି, ସେମାନଙ୍କ ପାଇଁ ମୁଁ କ'ଣ ଏମିତି ଏକ୍ସଟ୍ରା କରୁଛି ଯେ ସେମାନେ ମୋ ପାଇଁ ଗର୍ବ ଅନୁଭବ କରିବେ? ତ ବନ୍ଧୁମାନେ, ମନେ ରଖନ୍ତୁ, ଯଦି ଖରା ଦିନରେ ବି ଡ୍ରେସ୍ ଆଉ ଶାଢ଼ୀର ସେଲ୍ ଲାଗେ, ତ ଆମେ କ'ଣ କରୁ ନା ଖରା ଦିନରେ ବି ଏକ୍ସଟ୍ରା ଶୀତ ପୋଷାକ ଘରକୁ କିଣି ନେଇ ଆସୁ। ତ ବନ୍ଧୁମାନେ, ଏ ଜୀବନଟା କେବଳ ଏକ୍ସଟ୍ରା ଉପରେ ଆଧାରିତ। ତ ଯଦି ଆମେ କିଛି ଜୀବନକୁ ଏକ୍ସଟ୍ରା ଦେଉଛେ, ତ ନିଶ୍ଚିନ୍ତ ଭାବରେ ଏକ୍ସଟ୍ରା ଓଲଟି କରି ଆମ ପାଖକୁ ଭଗବାନ ଦେବେ ଆଉ ଆସିବ। ଯଦି ଆମେ ଜୀବନକୁ ନର୍ମାଲ ଦେଉଛେ, ତ ନିଶ୍ଚିନ୍ତ ଭାବରେ ନର୍ମାଲ ହିଁ ଆମ ପାଖକୁ ଲଉଟି ଆସିବ। ତ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ ଆଉ ମୋ କମେଣ୍ଟ ବକ୍ସରେ କମେଣ୍ଟ ଦେବେ, ଆପଣମାନେ କ'ଣ ଏକ୍ସଟ୍ରା କାମ କରୁଛନ୍ତି।